नमस्कार स्पेशल रिपोर्ट को स्वागत मु जागृति शत्रु पाई महा शक्तिशाली महाकाल शत्रुर अस्त्र को निरस्त्र करबा लागि ब्रह्मास्त्र देश लागि अभेद्य सुरक्षा कवच जहाँ पाखरे सुरक्षा कवच जेते आधुनिक से देश सेते सुरक्षित ए महाकवचर ना एयर डिफेन्स सिस्टम भारत आडभान्स एयर डिफेन्स एएडी एबे पालटिछि आकाशर ब्रह्मास्त्र आगामी दिनर युद्ध कौशल हेउछि मिसाइल वारफेयर अधिकांश बड़ देश दिनकु दिन निर्माण करुछन्ति आधुनिकरु आधुनिक मिसाइल तेबे शत्रुर मिसाइल को मात देबाकु आवश्यक एयर डिफेन्स सिस्टम तेबे एयर डिफेन्स सिस्टम विकास क्षेत्र में भारत हासिल करिछि एक नुआ सफलता ता पुणि ओडिसारु शत्रुंक लागि महाकाल बंधु लागि ब्रह्मास्त्र ଭାରତୀୟ ଆକାଶର ଦୁର୍ଭେଦ୍ୟ ସୁରକ୍ଷା କବଚ ଶତ୍ରୁର ଅସ୍ତ୍ରକୁ ବର୍ବାଦ କରିବାକୁ ବଡ଼ ବ୍ୟବସ୍ଥା ଭାରତୀୟ ସୀମାର ସୁରକ୍ଷା ପାଇଁ ତିଆରି ମହାପ୍ରାଚୀର ଆଡଭାନ୍ସ ଏୟାର ଡିଫେନ୍ସ ସିଷ୍ଟମ ଏଏଡି ଭାରତର ସୁରକ୍ଷା ପାଇଁ ସୁବନ୍ଦୋବସ୍ତ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଏକ ବିରଳ ସଫଳତା ସଫଳ ହୋଇଛି ଆଡଭାନ୍ସ ଏୟାର ଡିଫେନ୍ସ ସିଷ୍ଟମ ଏଏଡିର ଆଧୁନିକତମ ଭର୍ସନର ପରୀକ୍ଷଣ ଏହି ସଫଳତାରେ ଯୋଡ଼ି ହୋଇଛି ଓଡ଼ିଶାର ନାଁ 28 ଡିସେମ୍ବର 2017 ସକାଳ 9:43 ଏହି ସମୟରେ ଇତିହାସ ରଚିଲା ଭାରତ ବାଲେଶ୍ୱର ଚାନ୍ଦିପୁରରେ ଥିବା ଡିଆର୍ଡିଓର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆକାଶକୁ ଉଠିଥିଲା ଭାରତର ବାଲିଷ୍ଟିକ୍ ମିସାଇଲ୍ ସକାଳ 9:47 ତାର ମାତ୍ର 4 ମିନିଟ୍ ପରେ ଆଇଟିଆର୍ ନିକଟବର୍ତ୍ତୀ ଓଡ଼ିଶା ଉପକୂଳ କଲାମ ଦ୍ୱୀପରୁ ଆକାଶକୁ ଉଠିଥିଲା ଇଣ୍ଟରସେପ୍ଟର ଆଉ ସଫଳତାର ସହ ପୃଥିବୀ ମିସାଇଲ୍କୁ ଧ୍ୱଂସ କଲା ଇଣ୍ଟରସେପ୍ଟର ଆଜିର ପରୀକ୍ଷାରେ ଭାରତକୁ ମିଳିଛି ଅନେକ ସଫଳତା ଏଏଡିର ଫାଇବର ଅପ୍ଟିକ୍ ଗାଇରୋ ଅନ୍ବୋର୍ଡ କମ୍ପ୍ୟୁଟର ଆକ୍ଚୁଏସନ୍ ସିଷ୍ଟମ ଓ ରେଡିଓ ଫ୍ରିକ୍ୱେନ୍ସି ଏକଦମ୍ ଠିକ୍ କାମ କରିଥିଲା ଏ ସମସ୍ତ ପ୍ରକ୍ରିୟାକୁ ଇନଫ୍ରାରେଡ୍ ଇମେଜିଂ ଦ୍ୱାରା ଟ୍ରାକ୍ କରାଯାଇଥିଲା ପୂର୍ବରୁ କ୍ଷେପଣାସ୍ତ୍ର ଓ ଇଣ୍ଟରସେପ୍ଟର ମଧ୍ୟରେ ସମୟ ବ୍ୟବଧାନ ଥିଲା 5 ମିନିଟ୍ ଏବେ ଏହାକୁ 4 ମିନିଟ୍କୁ ହ୍ରାସ କରାଯାଇଛି ଏଏଡିରେ ଥିବା ଇଣ୍ଟରସେପ୍ଟରର ମାରକ କ୍ଷମତା 120 କିଲୋମିଟର ଏୟାର ଟୁ ଏୟାର ଆକ୍ରମଣ କରିପାରିବାର ଦକ୍ଷତା ରଖିଥିବା ଏହି ଇଣ୍ଟରସେପ୍ଟରର ଉଚ୍ଚତା 7.5 ମିଟର ଏବଂ ଓଜନ 1.2 ଟନ୍ ଚଳିତ ବର୍ଷ ଦ୍ୱିତୀୟ ଥର ଲାଗି ସଫଳତାର ସହ ବାଲିଷ୍ଟିକ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ ପରୀକ୍ଷଣ କରାଯାଇଛି ଏବେ ଆସନ୍ତୁ ଜାଣିବା ଏଏଡି କ'ଣ ଏଏଡି ହେଉଛି ଏକ ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍ ସିଷ୍ଟମ ସାଧାରଣତଃ ଏହାଦ୍ୱାରା 2 ପ୍ରକାର ମିସାଇଲ ଧ୍ୱଂସ କରିବା ପ୍ରଣାଳୀ ବିକଶିତ କରାଯାଇଛି ପ୍ରଥମ ପ୍ରକାରରେ ଶତ୍ରୁର ମିସାଇଲକୁ ବାୟୁମଣ୍ଡଳ ବାହାରେ ଅଧିକ ଉଚ୍ଚତାରେ ଧ୍ୱଂସ କରାଯାଇଥାଏ ସେହିପରି 2000 କିଲୋମିଟରରୁ ଅଧିକ ରେଞ୍ଜର ମିସାଇଲକୁ ବାୟୁମଣ୍ଡଳ ଭିତରେ ଧ୍ୱଂସ କରାଯାଇପାରିବ ଏହା ଆକାଶରେ 30 କିଲୋମିଟର ଉଚ୍ଚତାରେ ଯେକୌଣସି ବାଲିଷ୍ଟିକ୍ ମିସାଇଲକୁ ଧ୍ୱଂସ କରିବାର କ୍ଷମତା ରଖେ ଏହା ହେଉଛି ଏକ ସିଙ୍ଗଲ ଷ୍ଟେଜ୍ କଠିନ ଇନ୍ଧନଯୁକ୍ତ କ୍ଷେପଣାସ୍ତ୍ର ଏହାର ନାଭିଗେସନ୍ ସିଷ୍ଟମ ଭୂପୃଷ୍ଠରେ ଥିବା ରାଡାର ଜନିତ ତଥ୍ୟ ଦ୍ୱାରା ନିୟନ୍ତ୍ରିତ ହୁଏ ବର୍ତ୍ତମାନ ସେଲ୍ଫ ଗାଇଡେଡ୍ ଅତ୍ୟାଧୁନିକ ନାଭିଗେସନ୍ ସିଷ୍ଟମ ବିକଶିତ କରିବା ଲାଗି ଅଧିକରୁ ଅଧିକ ଗବେଷଣା ଚାଲିଛି ଗତ କିଛି ବର୍ଷ ହେବ ଏହି ବ୍ୟବସ୍ଥାକୁ ଅଧିକରୁ ଅଧିକ ସକ୍ରିୟ ଓ ସଫଳ ତଥା ତ୍ୱରିତ କରିବାକୁ ଉଦ୍ୟମ କରୁଛି ଭାରତ 2007ରେ ଏଏଡିର ପ୍ରଥମ ପରୀକ୍ଷଣ ସଫଳ ହୋଇଥିଲା 15 କିଲୋମିଟର ଉଚ୍ଚତାରେ ଏହା ନିଜ ଟାର୍ଗେଟକୁ ଧ୍ୱଂସ କଲା 2-2 ଥର ଏଏଡିର ସଫଳ ପରୀକ୍ଷଣ ପରେ ବୈଜ୍ଞାନିକମାନେ ଏହାର ରେଞ୍ଜ ବୃଦ୍ଧି କରିବା ଲାଗି ଚିନ୍ତା କଲେ 15 ମାର୍ଚ୍ଚ 2010ରେ ଏଏଡି ସିଷ୍ଟମର ଟାର୍ଗେଟ ମିସାଇଲଟି ନିଜ କକ୍ଷଚ୍ୟୁତ ହେବାରୁ ପରୀକ୍ଷଣକୁ ବାତିଲ କରାଗଲା ତେବେ 26 ଜୁଲାଇରେ ଏହି ପରୀକ୍ଷଣ ଏକଦମ୍ ସଫଳ ହେଲା
6 मार्च 2011 ए दिगरे भारत को मिलला एक विरल सफलता। एही दिन संपूर्ण स्वदेशी ज्ञानकौशल निर्मित इंटरसेप्टर द्वारा लक्ष्य भेद करा गला। 10 फरवरी 2012 रे एहार आउ एक परीक्षण भी सफल हैला। 23 नवंबर 2012 रे भारत स्वदेश रे निर्मित सुपरसोनिक इंटरसेप्टर द्वारा लक्ष्य भेद करिवारे सफलता हासिल कला। 6 अप्रैल 2015 रे एडी आधुनिक भर्सन परीक्षण हैला। प्रथम थर लगी एक सिलिंडर आकृति कंटेनर बा कानिस्टर रु एहाकु फायर करा गला, खंजा गला अधिक वारहेड। तेबे 22 नवंबर 2015 रे एही परीक्षण सफल हैला। 15 मई 2016 एही दिन एडी सिस्टम को मिलला आउ एक सफलता। पूर्वरु भूपृष्ठरु आकाश को छड़ा जाउथुबा टार्गेट को लक्ष्यभेद करुथुबा एडी एबे जलजहाजरु छड़ा जाइथिबा मिसाइल को ध्वंस करिवारे सफल हैला। एडी वर्तमान सुपरसोनिक स्पीड हासिल करिबा सह अधिकरु अधिक डायरेक्ट हिट करिवारे सक्षम हैलाणी। 2017 रो एही सफल परीक्षण आगको भारत को अधिक शक्तिशाली करि पारिबो। ब्युरो रिपोर्ट न्यूज 18 ओडिया। ଭାରତର ସୁରକ୍ଷା ଉପରେ ଶତ୍ରୁର ନଜର, ଖାସ୍ କରି ଦୁଇ ଅଣୁ ଶକ୍ତି ସମ୍ପନ୍ନ ପଡ଼ୋଶୀଙ୍କୁ ନେଇ ଭାରତର ଚିନ୍ତା ହେବା ସ୍ୱାଭାବିକ। ତେଣୁ ନିଜ ସୀମାର ସୁରକ୍ଷା ଲାଗି ଭାରତ ବିକାଶ କରୁଛି ଏୟାର ଡିଫେନ୍ସ ସିଷ୍ଟମ। କେବଳ ଆଡଭାନ୍ସ ଏୟାର ଡିଫେନ୍ସ ଏଏଡି ନୁହେଁ, ଭାରତ ପାଖରେ ରହିଛି ଆଉ ଏକ ଏୟାର ଡିଫେନ୍ସ ସିଷ୍ଟମ ପିଏଡି। 80 ଦଶକରୁ ଭାରତୀୟ ଉପମହାଦେଶରେ ଆରମ୍ଭ ହେଲା ମିସାଇଲ ପ୍ରତିଯୋଗିତା। खास करी भारतर दुई शत्रु पड़ोशी मिसाइल रेंज बढ़िवारु भारतर सुरक्षा प्रति बढ़िला विपद। तेणु भारतर आकाश को शत्रुर मिसाइल कबलरु किभली रक्षा करा बढ़िला चिंता। से 90 दशकर शेष आड़कु एवं चलित शताब्दीर आरंभरु मिसाइल डिफेन्स सिस्टम विकास पई आरंभ हला गवेषणा। भारत सफल भी हला, केवल सेतिकी नुहे, यूएस, रूसिया एवं इस्राएल परे चतुर्थ देश भावे बहुस्तरीय मिसाइल डिफेन्स सिस्टम विकसित करिवारे सफल हला भारत। भारतर क्षेपणास्त्र निरोधी प्रतिरक्षा व्यवस्था 5000 किलोमीटर दूर आसुथिबा मिसाइल को रास्तारे ध्वंस करिवारे सक्षम। केवल सेतिकि नुहे, जथेष्ट समय पूर्वरु विपद संपर्क में सतर्कता एवं राडार ट्रैकिंग सुविधा रही व्यवस्था। भारत में रही द्विस्तरीय मिसाइल डिफेन्स सिस्टम पृथ्वी एयार डिफेन्स सिस्टम पैड एवं आडभांस एयार डिफेन्स सिस्टम आर्ट। नवेम्बर 2006 पैड और डिसेम्बर 2007 आर्टर परीक्षा सफल होगा पर यह अधिक विकसित करा। पृथ्वी एयार डिफेन्स सिस्टम पैड द्वारा शत्रुर मिसाइल को वायुमंडल बाहर ध्वंस कर पृथ्वी मिसाइल आधारित एक व्यवस्था रे सर्वाधिक विध्वंसक दूरता रही 80 किलोमीटर। Mach 5 बेगरे यह 300 किलोमीटर रु 2000 किलोमीटर दूरगामी मिसाइल को ध्वंस कर पारिबो। यार अन्य नाम प्रद्युम्न। आडभांस एयार डिफेन्स सिस्टम आर्ट द्वारा वायुमंडल भितर सर्वाधिक 30 किलोमीटर भितर शत्रु मिसाइल को ध्वंस कर। उभय पर्यायर बारंबार सफल परीक्षण शेष होते भी एपर्यंत दुई सिस्टम को संपूर्ण मुदन करा। केवल से नुहे, उभय पैड और आर्ड को सम्मिलित करी एक अत्याधुनिक व्यवस्था विकसित करा रही पृथ्वी इंटरसेप्टर व्हीकल पीडीवी। यहाद्वारा वायुमंडल बाहर प्राय 150 किलोमीटर उच्चरे शत्रुर मिसाइल को ध्वंस कर। डीआरडीओ सूत्रों जमापड़ी इस सबू मिसाइल विध्वंस सफलता हार 99.8%। वर्तमान पर दिल्ली और मुंबई को सुरक्षा ढाल भितर रखा, भविष्य में अधिक सहर एमिल होता। छड़ा भारत एक लेजर आधारित मिसाइल डिफेन्स सिस्टम विकसित करुछी।
ଏହି ସିଷ୍ଟମ ଦ୍ୱାରା ଭାରତକୁ ଟାର୍ଗେଟ୍ କରି ଉତ୍କ୍ଷେପଣ ହେଉଥିବା ମିସାଇଲକୁ ଅନ୍ୟ ସ୍ଥାନରୁ ହିଁ ନଷ୍ଟ କରିବାରେ ସକ୍ଷମ ହେବ। ତେବେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବାକୁ ଆଉ କିଛି ବର୍ଷ ଲାଗିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। କେବଳ ଭାରତ ନୁହେଁ, ବିଶ୍ୱର ଅନ୍ୟ ମହାଶକ୍ତିଙ୍କ ପାଖରେ ବି ରହିଛି ଅନେକ ଅତ୍ୟାଧୁନିକ ସୁରକ୍ଷା କବଚ। ସେ ସମ୍ପର୍କରେ ଜାଣିବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ବ୍ରେକ। ଯେଉଁ ଦେଶ ଯେତେ ଶକ୍ତି ସମ୍ପନ୍ନ ସେ ଦେଶର ଶତ୍ରୁ ସେତେ, କିନ୍ତୁ ଶତ୍ରୁଙ୍କୁ ସାବାଡ କରିବା ଲାଗି ଆବଶ୍ୟକ ସୁରକ୍ଷା କବଚ। ତେଣୁ ଆମେରିକା, ରୁଷିଆ, ଇସ୍ରାଏଲ, ଚୀନ, ଫ୍ରାନ୍ସ ହୁଅନ୍ତୁ ବା ବିଶ୍ୱର ଅନ୍ୟ କୌଣସି ମହାଶକ୍ତି, ନିଜ ଆକାଶର ସୁରକ୍ଷା ଲାଗି ଏମାନେ କରିଛନ୍ତି ଏୟାର ଡିଫେନ୍ସ ସିଷ୍ଟମର ଢାଲ। ଶତ୍ରୁକୁ ଆଟାକ୍ ପ୍ଲାନ ଯେତିକି ଆବଶ୍ୟକ, ଶତ୍ରୁର ଆକ୍ରମଣରୁ ବର୍ତ୍ତିବାକୁ ଡିଫେନ୍ସ ମଧ୍ୟ ସେତିକି ଜରୁରୀ। ଯେଉଁ ଦେଶର ଯେତେ ଅଧିକ ପାୱାରଫୁଲ ଡିଫେନ୍ସ ସେ ଦେଶ ସେତିକି ଶକ୍ତିଶାଳୀ, କାରଣ ଶତ୍ରୁର ଶକ୍ତିକୁ ଧ୍ୱଂସ କରିବା ଅର୍ଥାତ୍ ଶତ୍ରୁକୁ କମଜୋର କରିବା। ଏଭଳି ସ୍ଥିତିରେ ବିଶ୍ୱର କିଛି ଦେଶ ନିଜ ପାଇଁ ତିଆରି କରିଛନ୍ତି ଏୟାର ଡିଫେନ୍ସ ସିଷ୍ଟମର ଢାଲ। ଚୁସାମ, ଜାପାନର ଚୁସାମ ହେଉଛି ସର୍ଫେସ୍ ଟୁ ଏୟାର ମିସାଇଲ ସିଷ୍ଟମ, ଯାହାକି ହକ୍ ସିଷ୍ଟମକୁ ବଦଳାଇ 1990 ଜାପାନ ସେନାରେ ସାମିଲ ହୋଇଥିଲା। ଏହି ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମର ରାଡାର ଏତେ ଶକ୍ତିଶାଳୀ ଯେ ଏକା ସାଙ୍ଗରେ 100 ଟାର୍ଗେଟକୁ ଚିହ୍ନଟ କରିପାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଥିମଧ୍ୟରୁ ଏକାସଙ୍ଗେ 12 ମିସାଇଲକୁ ନଷ୍ଟ କରିପାରିବ। ଏହାର ରେଞ୍ଜ 50 କିଲୋମିଟର ହୋଇଥିବା ବେଳେ ଅଲ୍ଟିଚ୍ୟୁଡ୍ 10 କିଲୋମିଟର। ଏହାକୁ ଏକ ବଡ଼ ଟ୍ରକ୍ ସାହାଯ୍ୟରେ ଯେକୌଣସି ସ୍ଥାନକୁ ନେବା ଅତ୍ୟନ୍ତ ସହଜ। S-350 ରୁଷର S-350 ଭିଟିଆଜ ମିସାଇଲ ସିଷ୍ଟମର ଡିଜାଇନ୍ ଦକ୍ଷିଣ କୋରିଆ ଏବଂ ରୁଷର ମିଳିତ ପ୍ରୋଜେକ୍ଟ KM-SAM ଅଧୀନରେ ହୋଇଥିଲା। ଏହି ଏୟାର ଡିଫେନ୍ସ ସିଷ୍ଟମ ରୁଷ ପାଇଁ ଏକ ସତର୍କ ପ୍ରହରୀ, ଯେଉଁଥିରେ ଲାଗିଛି ଅତ୍ୟାଧୁନିକ ରାଡାର ସିଷ୍ଟମ, ଯାହା ଏକା ସାଙ୍ଗରେ 16 ଏରୋଡାଇନାମିକ୍ ଏବଂ 12 ବାଲିଷ୍ଟିକ୍ ମିସାଇଲକୁ ଟାର୍ଗେଟ୍ କରିପାରିବ। ଆଉ ବଡ଼ କଥା ହେଉଛି ଏହା ପ୍ରସ୍ତୁତ ହେବାକୁ ନେଇଥାଏ ମାତ୍ର 5 ମିନିଟ୍। HQ-9 ରୁଷର S-300 ଏବଂ ଆମେରିକାର ପାଟ୍ରିଅଟକୁ ଚ୍ୟାଲେଞ୍ଜ ଦେଇ ଚୀନ ନିର୍ମାଣ କରିଛି HQ-9, ଯାହାକି 1997 ଚୀନ ସେନାରେ ସାମିଲ ହୋଇଛି। ପ୍ରାୟ 1300 କିଲୋଗ୍ରାମର HQ-9ରେ ରହିଛି 305B-ର ସର୍ଚିଂ ରାଡାର, ଗୋଟିଏ ଟ୍ରାକିଂ ରାଡାର, 200 କିଲୋୱାଟ ଡିଜେଲ ଜେନେରେଟର ଟ୍ରକ୍, 8 ଟ୍ରାନ୍ସପୋର୍ଟର ଇରେକ୍ଟର ଲଞ୍ଚର୍ସ, ଯେଉଁଥିରୁ ଏକାଥରେ ବାହାରିବ 4 ମିସାଇଲ। ଏହା 32 ରାଉଣ୍ଡ ପର୍ଯ୍ୟନ୍ତ ଫାୟାରିଂ କରିବାକୁ ସକ୍ଷମ। ପାଟ୍ରିଅଟ MIM-104 ପାଟ୍ରିଅଟକୁ ୟୁଏସ୍ ଆର୍ମି ସମେତ ତାର ବିଭିନ୍ନ ସହଯୋଗୀ ରାଷ୍ଟ୍ର ବ୍ୟବହାର କରୁଛନ୍ତି। ଏଥିରେ ଲଙ୍ଗ ରେଞ୍ଜ ସର୍ଫେସ୍ ଟୁ ଏୟାର ମିସାଇଲ ସହ ଆଣ୍ଟି ବାଲିଷ୍ଟିକ୍ ମିସାଇଲ କାପାବିଲିଟି ରହିଛି। ଏହାର ଉଚ୍ଚ କ୍ଷମତା ସମ୍ପନ୍ନ ରାଡାର ଏହାକୁ କରିଥାଏ ଆହୁରି ଶକ୍ତିଶାଳୀ। ପାଟ୍ରିଅଟକୁ ଏପର୍ଯ୍ୟନ୍ତ ତାଇୱାନ, ଜର୍ମାନୀ, ଗ୍ରୀସ୍, ଇସ୍ରାଏଲ, ଜାପାନ, କୁଏତ, ନେଦରଲ୍ୟାଣ୍ଡ, ସାଉଦି ଆରବିଆ, UAE ଏବଂ ସ୍ପେନକୁ ବିକାଯାଇଛି। ସାମ୍ଟି, ଫ୍ରାନ୍ସ ଏବଂ ଇଟାଲୀ ମିଳିତ ଭାବରେ ନିର୍ମାଣ କରିଛନ୍ତି ସାମ୍ଟି ଏୟାର ଡିଫେନ୍ସ ସିଷ୍ଟମ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଏୟାର ଡିଫେନ୍ସ ସିଷ୍ଟମ ବେଶ ଆରାମରେ ଯେକୌଣସି ଜାଗାକୁ ନେଇ ହେବ। ଏହା କମ୍ବାଟ ଏୟାରକ୍ରାଫ୍ଟ, UAVs, କ୍ରୁଜ ମିସାଇଲ୍ସ ଏବଂ ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିସାଇଲକୁ ନଷ୍ଟ କରିବାରେ ପାରଙ୍ଗମ। ବର୍ତ୍ତମାନ ଫ୍ରାନ୍ସ ପାଖରେ 10 ଏବଂ ଇଟାଲୀ ପାଖରେ 5 ସାମ୍ଟି ଏୟାର ଡିଫେନ୍ସ ସିଷ୍ଟମ ମହଜୁଦ ରହିଛି। ଏଥିରେ 360 ଡିଗ୍ରୀ ଡିଟେକ୍ସନ ସହ ଶତ୍ରୁ ମିସାଇଲକୁ ନଷ୍ଟ କରିବାର କ୍ଷମତା ରହିଛି। ମିଡ୍ସ, ଏହାର ପୁରା ନାଁ ହେଉଛି ମିଡିୟମ ଏକ୍ସଟେଣ୍ଡେଡ୍ ଏୟାର ଡିଫେନ୍ସ ସିଷ୍ଟମ। ୟୁଏସ୍, ଜର୍ମାନୀ ଏବଂ ଇଟାଲୀର ମିଳିତ ଟେକ୍ନୋଲୋଜିରେ ଏହାକୁ ପ୍ରୋଗ୍ରାମ କରାଯାଇଛି।
ଏଥିରେ ରହିଛି ମଲ୍ଟିଫଙ୍କସନ୍ ଫାୟାର କଣ୍ଟ୍ରୋଲ ରାଡାର, ସର୍ଭିଲାନ୍ସ ରାଡାର, ବ୍ୟାଟଲ୍ ମ୍ୟାନେଜମେଣ୍ଟ, କମାଣ୍ଡ କଣ୍ଟ୍ରୋଲ, କମ୍ୟୁନିକେସନ୍ସ, କମ୍ପ୍ୟୁଟର୍ସ, ଇଣ୍ଟେଲିଜେନ୍ସ ଓ ଟାକ୍ଟିକାଲ୍ ଅପରେସନ୍ ସେଣ୍ଟର S-400। 2007 ମସିହାରୁ ରୁଷ ସେନାରେ ସାମିଲ ହୋଇଛି ଅତ୍ୟାଧୁନିକ S-400। ଏହା ହେଉଛି 2017 ସୁଦ୍ଧା ନିର୍ମାଣ ହୋଇଥିବା ସବୁଠୁ ଉନ୍ନତ ଏୟାର ଡିଫେନ୍ସ ସିଷ୍ଟମ। ଏହା ପ୍ରାୟ 400 କିଲୋମିଟର ଦୂରରୁ ଶତ୍ରୁର ମିସାଇଲକୁ ଟାର୍ଗେଟ୍ କରିବାରେ ସକ୍ଷମ। ବର୍ତ୍ତମାନ ଏହା ରୁଷର ସବୁଠୁ ଶକ୍ତିଶାଳୀ ସୁରକ୍ଷା କବଚ। ଟର୍ମିନାଲ ହାଇ ଅଲ୍ଟିଚ୍ୟୁଡ୍ ଏରିଆ ଡିଫେନ୍ସ। ଯଦି ଏୟାର ଡିଫେନ୍ସ କଥା ଉଠୁଛି, ତେବେ ଏହା ଆମେରିକାର ସବୁଠୁ ଶକ୍ତିଶାଳୀ ସୁରକ୍ଷା କବଚ। ଶତ୍ରୁ ପକ୍ଷରୁ ଆସୁଥିବା ଯେକୌଣସି ମିସାଇଲର ତୁରନ୍ତ ଜବାବ ଦେବାକୁ ଏହା ସକ୍ଷମ। ପ୍ରଥମେ ଏହାକୁ 2012 ସେନାରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଥିଲା, ହେଲେ ସମୟ ପୂର୍ବରୁ 2008 ଏହାକୁ କାମରେ ଲଗାଇ ଦିଆଗଲା। ବର୍ତ୍ତମାନ ସୁଦ୍ଧା ଏହାକୁ UAE, ତୁର୍କୀ ଏବଂ ଦକ୍ଷିଣ କୋରିଆରେ ନିୟୋଜିତ କରାଯାଇ ସାରିଲାଣି। ଡେଭିଡ୍ ସ୍ଲିଙ୍କ ଆକାରରେ ଅତ୍ୟନ୍ତ କ୍ଷୁଦ୍ର ଦେଶ, ହେଲେ ନିଜ ଦେଶକୁ ସୁରକ୍ଷା କରିବାରେ ସବୁଠୁ ଶକ୍ତିଶାଳୀ ଇସ୍ରାଏଲ। ଚାରିପାଖରେ ଥିବା ଶତ୍ରୁ ଦେଶଠାରୁ ନିଜକୁ ରକ୍ଷା କରିବାକୁ ଇସ୍ରାଏଲ ପ୍ରସ୍ତୁତ କରିଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ, ଯାହାର ନାଁ ଡେଭିଡ୍ ସ୍ଲିଙ୍କ। ଏହା ଯେକୌଣସି ଶତ୍ରୁପକ୍ଷର ହମଲାକୁ ଖୁବ୍ ଦୂରରୁ ଚିହ୍ନଟ କରିବା ସହ ଆକାଶ ମାର୍ଗରେ ହିଁ ଏହାକୁ ସାରିଦେବ। ଖାସ୍ ସେଇଥିପାଇଁ ଏହା ପାଲଟିଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ଏୟାର ଡିଫେନ୍ସ ସିଷ୍ଟମ କ'ଣ, ଏହା କାହିଁକି ଆବଶ୍ୟକ, ଏହା କିପରି କାମ କରେ, ସେ ସମ୍ପର୍କରେ ଜାଣିବା ଏହି ଛୋଟିଆ ବ୍ରେକ୍ ପରେ। ଏୟାର ଡିଫେନ୍ସ ସିଷ୍ଟମ କ'ଣ, ଏହା କାହିଁକି ଆବଶ୍ୟକ, କେତେ ଆବଶ୍ୟକ, କିଭଳି କାମ କରେ ଏ ବ୍ୟବସ୍ଥା, କେତେ ଜରୁରୀ ଏବଂ ଆଧୁନିକ ଏ ବ୍ୟବସ୍ଥା, ପୁଣି କେତେ ପ୍ରକାରର ଏୟାର ଡିଫେନ୍ସ ସିଷ୍ଟମ ବିକଶିତ ହେଲାଣି, ଆସନ୍ତୁ ଏ ସମ୍ପର୍କରେ ଜାଣିବା, ଦେଖିବା ଏହି ରିପୋର୍ଟ। ବଦଳିଛି ଯୁଦ୍ଧର ତରିକା। ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ବଢ଼ିଛି ଆକାଶମାର୍ଗରେ ଶତ୍ରୁପକ୍ଷ ଆକ୍ରମଣ ଚିନ୍ତା। ସେବେଠୁ ଶତ୍ରୁଙ୍କୁ ଆକାଶମାର୍ଗରେ ମାତ ଦେବାକୁ ବିଭିନ୍ନ ଦେଶ ତିଆରି କରୁଛନ୍ତି ନିଜର ସୁରକ୍ଷା କବଚ, ଯାହାର ନାଁ ଏୟାର ଡିଫେନ୍ସ ସିଷ୍ଟମ। କ'ଣ ଏହି ଏୟାର ଡିଫେନ୍ସ ସିଷ୍ଟମ, କ'ଣ ଏହାର କାମ, କେମିତି ଏହା ଶତ୍ରୁପକ୍ଷକୁ ମାତ ଦେଇଥାଏ। ଦିନକୁ ଦିନ ଆକାଶମାର୍ଗରେ ହମଲା କରିବାକୁ ନୂଆ ନୂଆ ଜ୍ଞାନକୌଶଳର ପ୍ରୟୋଗ କରୁଛନ୍ତି ବିଭିନ୍ନ ଦେଶ। ଆମେରିକା, ରୁଷିଆ, ଜାପାନ, ଇସ୍ରାଏଲ, ଚୀନ, ପାକିସ୍ତାନ ସମେତ ଭାରତ ଭଳି ରାଷ୍ଟ୍ର ତିଆରି କରୁଛନ୍ତି ନୂଆ ନୂଆ ଅସ୍ତ୍ରଶସ୍ତ୍ର। ତେବେ ମିତ୍ର ରାଷ୍ଟ୍ର ଯଦି ଶକ୍ତିଶାଳୀ ଅସ୍ତ୍ର ତିଆରି କରୁଛି ତାହେଲେ ଚିନ୍ତା ନାହିଁ, ହେଲେ ଯଦି ଶତ୍ରୁ ରାଷ୍ଟ୍ର ତିଆରି କରୁଛି ତାହେଲେ ଏହା ଚିନ୍ତାଜନକ। ଆଉ ଯଦି ଏହି ଶତ୍ରୁ ଦେଶ ନିଜର ପଡ଼ୋଶୀ ହୋଇଥାଏ ତେବେ ଏହା ଅଧିକ ବିପଦଜନକ। ଏଭଳି ସ୍ଥିତିରେ ଆଟାକ୍ ପ୍ଲାନ୍ ଅପେକ୍ଷା ଶତ୍ରୁର ହମଲାରୁ ନିଜକୁ ସୁରକ୍ଷା କରିବା ଅଧିକ ଜରୁରୀ, ସେଥିଲାଗି ପ୍ରସ୍ତୁତ ହୁଏ ଏୟାର ଡିଫେନ୍ସ ସିଷ୍ଟମ। ଏହା କୌଣସି ଶତ୍ରୁପକ୍ଷର ଆକାଶମାର୍ଗର ହମଲାକୁ ଯଥେଷ୍ଟ ପୂର୍ବରୁ ଟ୍ରାକ୍ କରିବା, ସତର୍କ କରିବା ଓ ଧ୍ୱଂସ କରିବା କାମ କରିଥାଏ। ଏପରିକି ପରମାଣୁ ଆକ୍ରମଣକୁ ମଧ୍ୟ ରକ୍ଷା କରିବାରେ ସଫଳ ହୋଇଥାଏ ଏୟାର ଡିଫେନ୍ସ ସିଷ୍ଟମ। ଏବେ ଆସନ୍ତୁ ଜାଣିବା ଦେଶର ସୁରକ୍ଷା ବା ଡିଫେନ୍ସକୁ କେମିତି ମଜବୁତ କରିଥାଏ ଏୟାର ଡିଫେନ୍ସ ସିଷ୍ଟମ। ଏହି ବ୍ୟବସ୍ଥାରେ ରହିଥାଏ ଅନେକ ଲଞ୍ଚ ଭେହିକିଲ୍, ରାଡାର,
ଲଞ୍ଚ କଣ୍ଟ୍ରୋଲ ସିଷ୍ଟମ ବ୍ୟତୀତ ମିଶନ କଣ୍ଟ୍ରୋଲ ସିଷ୍ଟମ। ଭୌଗୋଳିକ ଦୃଷ୍ଟିରୁ ଏସବୁ ବିଭିନ୍ନ ସ୍ଥାନରେ ଥିଲେ ବି ଏକ ସୁରକ୍ଷିତ ନେଟୱର୍କ ଦ୍ୱାରା ପରସ୍ପର ସହିତ ଯୋଡ଼ି ହୋଇ ରହିଥାଏ। ଏୟାର ଡିଫେନ୍ସ ସିଷ୍ଟମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଶତ୍ରୁପକ୍ଷର ହମଲାକୁ ତୁରନ୍ତ ଠାବ କରିବା, କାରଣ ଯେତେ ଶୀଘ୍ର ଏହାକୁ ଠାବ କରିହେବ ଏହାକୁ ନଷ୍ଟ କରିବା ମଧ୍ୟ ସେତିକି ସହଜ। ଏଥିପାଇଁ ଅତ୍ୟାଧୁନିକ ରାଡାର ହୋଇଥାଏ ସବୁଠୁ ବଡ଼ ସହାୟକ। ନିକଟର ୟୁଏସ୍ଏ, ରୁଷିଆ, ଜାପାନ, ଚୀନ, ଇସ୍ରାଏଲ ସମେତ ଭାରତ ତିଆରି କରିଛନ୍ତି ଅତ୍ୟାଧୁନିକ ରାଡାର। ଲଞ୍ଚ ଭେହିକିଲ୍ ହେଉଛି ଏୟାର ଡିଫେନ୍ସ ସିଷ୍ଟମର ଆଉ ଏକ ପ୍ରମୁଖ ଅଂଶ। ଏହା କୌଣସି ସ୍ଥାନରେ ପୁରା ସିଷ୍ଟମକୁ ଶୀଘ୍ର ପହଞ୍ଚାଇଥାଏ ଓ ଫାୟାର କରିଥାଏ। ଏଥିପାଇଁ ଏହି ଭେହିକିଲ୍ ନିର୍ମାଣ ଉପରେ ବିଶେଷ ଧ୍ୟାନ ଦିଆଯାଇଥାଏ। ଉଚ୍ଚ କ୍ଷମତା ସମ୍ପନ୍ନ ଅସ୍ତ୍ରଶସ୍ତ୍ର ନେଇ ଯେମିତି ଏହା ଅତି ଦୁର୍ଗମ ଇଲାକାରେ ଯାଇପାରିବ ସେ ନେଇ ପ୍ରସ୍ତୁତ ହୋଇଥାଏ ଏହି ଭେହିକିଲ୍। ଲଞ୍ଚ କଣ୍ଟ୍ରୋଲ ସିଷ୍ଟମ ଆବଶ୍ୟକ ସମୟରେ ଏହା ତୁରନ୍ତ କାର୍ଯ୍ୟକାରୀ ହେବା ଜରୁରୀ। ତେବେ ଏହାଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହାର କଣ୍ଟ୍ରୋଲ ସିଷ୍ଟମ। ଏହାର କଣ୍ଟ୍ରୋଲ ସିଷ୍ଟମ ଯେତିକି ମଜବୁତ ହେବ ଅପରେସନ ସେତିକି ସଫଳ ହେବ। ମିଶନ କଣ୍ଟ୍ରୋଲ ସିଷ୍ଟମ ଲଞ୍ଚ ଭେହିକିଲ୍ ସହ କଣ୍ଟ୍ରୋଲ ରୁମ୍ର ସମ୍ପର୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ। କେତେକ କ୍ଷେତ୍ରରେ ଏହାକୁ ସ୍ୱୟଂଚାଳିତ କରିବାକୁ ମଧ୍ୟ ପ୍ରୟାସ ଜାରି ରହିଛି, ଫଳରେ ଏହା ଶୀଘ୍ର ଶତ୍ରୁର ହମଲାକୁ ବୁଝିପାରି ଆକ୍ସନ ନେଇପାରିବ। ଅନେକ ଚ୍ୟାଲେଞ୍ଜ ତଥାପି ଜାରି ରହିଛି ମିଶନ। ଦେଶକୁ ଶତ୍ରୁଠାରୁ ରକ୍ଷା କରିବାକୁ ଏହା ସାଜିଥାଏ ଦେଶର ସୁରକ୍ଷା ଢାଲ। ବ୍ୟୁରୋ ରିପୋର୍ଟ, News18 ଓଡ଼ିଆ। ଆଡଭାନ୍ସ ଏୟାର ଡିଫେନ୍ସ ସିଷ୍ଟମ ଏଏଡି ଓ ପୃଥିବୀ ଏୟାର ଡିଫେନ୍ସ ସିଷ୍ଟମ ପିଏଡିରେ ସନ୍ତୁଷ୍ଟ ରହିଗଲେ ହେବନି, ଆମକୁ ଶତ୍ରୁଠାରୁ ଅଧିକ ଆଗକୁ ଚିନ୍ତା କରିବାକୁ ହେବ। ଯଥେଷ୍ଟ ପୂର୍ବରୁ ଆଧୁନିକରୁ ଆଧୁନିକତମ ବ୍ୟବସ୍ଥା ବିକାଶ କରିବାକୁ ପଡ଼ିବ। ତେବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।